ଆପଣ ଜାଣିଥିବେ ଗତ ପଦମପୁର ବାଇ ଇଲେକ୍ସନ୍ ସମୟରେ ରାଜନୀତିକ ଉଦ୍ଦେଶ୍ୟ ରଖିକିରି ସେତେବେଳେ ପଦମପୁରବାସୀକୁ ଭୁଆଁ ବୁଲେଇକିରି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପଦମପୁର ଜିଲ୍ଲା ହେବା ବୋଲିକିରି। ଆଉ ଆଜି ଯେତେବେଳେ ଫେର ନିର୍ବାଚନ ଆସୁଛେ ସେ ପ୍ରତିଶ୍ରୁତିକେ ରକ୍ଷା କରବାର ନାଁରେ କେନ୍ତିକିରି ନେଇ ହେଇପାରବା ତାର ଯୋଜନା ସରକାର କରୁଛନ୍। ଯେନ୍ ଜିଲ୍ଲା ଘୋଷଣା କରବାରକେ ଯାଉଛନ୍ ସେଥିରେ ବିଜେପୁର ବ୍ଲକ, ବିଜେପୁର ଏନ୍ଏସ୍ସି, ବରପାଲି ଏନ୍ଏସ୍ସି, ବରପାଲି ବ୍ଲକ ଇ ଚାରିଟା ଜାଗାକେ ମିଶାଯାଉଛେ। ସେ ଆଗରୁ ସରକାର ଜାଣିଛନ୍ ଯେ ଇଟା କଲେ ଲୋକମାନେ ବିଦ୍ରୋହ କରିବେ ବୋଲିକିରି, ଆଉ ଲୋକମାନଙ୍କର ଉପରେ ଦୋଷ ଦେଇକିରି ନିଜେ ବର୍ତ୍ତି ଯିବେ ଆଉ କେନ୍ତିକିରି ନେଇ ହେଇପାରବା ତାର ଯୋଜନା କରୁଛନ୍। ଆଉ ବହୁତ ଦୁର୍ଭାଗ୍ୟର କଥା, ସରକାର ଇଟା ଜାଣିକିରି କରୁଛନ୍ କି ନା ଜାଣିକିରି କରୁଛନ୍? ଯଦି ଜାଣିକିରି କରୁଛନ୍ ତାହେଲେ ତ ଆହୁରି ଦୁର୍ଭାଗ୍ୟର କଥା, ଆଉ ଯଦି ଅଞ୍ଜାନାନ୍ ବେଲେ ତ ଛାଡ଼ି ଦେଉନି, ସରକାର ଚାଲୁଛେ କି ନା ଚାଲୁଛେ ସେଟା ବି କୁହା ନେଇ ଯାଇପାରେ। ଯେ ଯେନ୍ମାନଙ୍କର ସୁବିଧା ଲାଗି କରାଯାଉଛେ ଆଉ କିଛି ଲୋକ ଅସୁବିଧା କାଁ କରି କରାଯାଉଛେ। ଆଜି ଆପଣ ଦେଖିଥିବେ ଯେ ବରଗଡ଼ ବ୍ଲକର ଯେନ୍ଟା ବରଗଡ଼ ନିର୍ବାଚନ ମଣ୍ଡଳୀରେ ଅଛେ ସେନୁ 90 କିଲୋମିଟର, 95 କିଲୋମିଟର, 100 କିଲୋମିଟର ତକ ପଡ଼ୁଛେ ହେଡ଼କ୍ୱାର୍ଟର ପଦମପୁର। ଇନୁ ଯଦି କାହାରି ଯଦି ତାର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା ବେଲେ ସେ 15 କିଲୋମିଟରରେ ଯେନ୍ ସୁବିଧା ପାଉଥିଲା ସେ 90 କିଲୋମିଟର 100 କିଲୋମିଟର କାଁ କରି ଯିବା? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଲେକ୍ଟର ପାଖେ ସେ ଆସୁଥିଲା, ସବ୍ କଲେକ୍ଟର ପାଖେ ଆସୁଥିଲା 15 କିଲୋମିଟର 20 କିଲୋମିଟରରେ, ସେ 100 କିଲୋମିଟର କାଁ କରି ଯିବା? ଆପଣଙ୍କର କଚେରୀର କଥା ହେଲା, କୋର୍ଟ କଚେରୀର କଥା ହେଲା, 15-20 କିଲୋମିଟର ଜାଗାରେ ସେ 100 କିଲୋମିଟର କାଁ କରି ଯିବା? ସବୁ ସୁବିଧା ସେ 15-20 କିଲୋମିଟର ଯେତେବେଳେ ପାଉଥିଲା ସେ 100 କିଲୋମିଟର କାଁ କରି ଯିବା? ସରକାର ଏଇଟା ଇ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଖେଲୁଛନ୍, କେନ୍ସି କାମ ନିର୍ଦ୍ଦିଷ୍ଟ ଭାବରେ ନାଇଁ କରିକିରି କେନ୍ଦ୍ରକିରି ଲୋକମାନଙ୍କର ଉପରେ ଥୋପି ଦେବେ ତାର ଯୋଜନା କରୁଛନ୍। ଆମେ ଏଇଟାକେ ବିରୋଧ କରୁଛୁଁ, ଆର୍ ସେଥିର୍ଲାଗି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ଆମେ ବରଗଡ଼ ତରଫରୁ ଆମେ ଆଜି ଦେଇଛୁଁ। ଆଜି ତ କଲେକ୍ଟର ମହାଶୟ ମ୍ୟାଡ଼ାମ୍ ନାଇଁନ, ଆଉ ଯିଏ ଆମର ଅଫିସର ଥିଲେ, ଦାୟିତ୍ୱରେ ଯିଏ ଅଫିସର ଥିଲେ ତାଙ୍କର ମାଧ୍ୟମରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ ଯେ ପଦମପୁର ଜିଲ୍ଲା ବହୁତ ଜଲ୍ଦି ଘୋଷଣା ହଉ, ଏବଂ ପଦମପୁର ଜିଲ୍ଲାରେ ଜିଲ୍ଲାରୁ ଯେନ୍ଟା ପ୍ରସ୍ତାବିତ ବିଜେପୁର ବ୍ଲକ, ବିଜେପୁର ଏନ୍ଏସ୍ସି, ପଦମ ଏ ଆପଣଙ୍କର ବରପାଲି ବ୍ଲକ, ବରପାଲି ଏନ୍ଏସ୍ସି ଅଛି, ସେଟାକେ ବାଦ ଦିଆଯାଉ। ବରପାଲି ବିଜେପୁର ମେସିକିରି ଗୋଟେ ଦାବିପତ୍ରଟେ ଆମେ ଦେଇଛୁଁ। ଦାବିପତ୍ର କାଣା? ପଦମପୁର ଜିଲ୍ଲା ଯେନ୍ ହେଉଛେ ସେଟାକେ ତ ଆମେ ସ୍ୱାଗତ କରୁଛୁଁ, ଲେକିନ୍ ସେଥି ବିଜେପୁର ଆର୍ ବରପାଲିକେ ଯେନ୍ ଥୋପି ଦିଆଯାଉଛେ ସେଟାକେ ଆମେ ବିରୋଧ କରୁଛୁଁ। କାରଣ ହେଉଛେ ବରପାଲିର ସବୁ ଲାଷ୍ଟ ସୀମାରୁ, ବରପାଲି ବ୍ଲକର ଲାଷ୍ଟ ସୀମାରୁ ପଦମପୁରକେ ଗଲେ 100 କିଲୋମିଟର ହେଉଛି, ଗମନାଗମନର ଅସୁବିଧା, କୌଣସି ମେଡ଼ିକାଲ ଇସ୍ୟୁ ହେଇଗଲେ ସେ ଲୋକ ବହୁତ ଅସୁବିଧା ପଡ଼୍ବା, କୋର୍ଟ କଚେରୀ ଇସ୍ୟୁ ହେଇଗଲେ ସେ ଲୋକ ବହୁତ ଅସୁବିଧା ପଡ଼୍ବା, ଗମନାଗମନର ଅସୁବିଧା ସବୁ ହେ। ବରଗଡ଼ ହେଲେ ଆମେ ସବୁ ସୁବିଧା ପାଉଥିଲୁ, ସବୁ ପ୍ରକାର ଯେନ୍ଟାକି ରାଜନୈତିକ ସୁବିଧା, ଆମର ବ୍ୟବସାୟିକ ସୁବିଧା, ଆମର ସ୍ୱାସ୍ଥ୍ୟ ସମସ୍ୟାର ସୁବିଧା ସବୁ ଭିତରେ ଏକ୍ସଟ୍ରା ଟାଇମ୍ ଟିକେ ପାଇକରି ସବୁ ସମାଧାନ ହେଉଥିଲା। ଯଦର ବି ଗୋଟେ କେସ୍ଟେ ଯଦି ବାହାରିଗଲା, ସିରିୟସ୍ କେସ୍ଟେ, ଆର୍ ସେଟାକେ ଯଦର ବି ରେଫର୍ସ କରିଦେଲେ ପଦମପୁରକେ, ହେଡ଼କ୍ୱାର୍ଟର୍କେ, ଜିଲ୍ଲା ହେଡ଼କ୍ୱାର୍ଟର୍ ରେଫର୍ସ କରିଦେଲେ, ବୋଲେ ସେ ପେସେଣ୍ଟଟା ବାଟେ ଯାଇକିରି ମରିଯିବା। ଆପଣଙ୍କର କାଣା ଦାବି ରହୁଛି? ଆମର ଦାବି ହେଉଛେ ଆମେ ବରଗଡ଼ ସାଙ୍ଗେ ରହେମୁ, ଆମେ ଆଗ୍କେ ଯିମୁ, ପଛ୍କେ ନାଇଁ ଘୁଚୁ। ଯଦି ନାଇଁ ସରକାର କରିବେ ତ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।